मुत एबे काकु बडा पट्टी करके डाकि बे परे बिनि कोन करबे मु कोन करबे मडु केमते मारबे ए तो शिखर ओढणी ई एठी को केमते आसिला कुआड़े गला शिखा राति आसी एते हेलानी ए जाए घर को फेरिनी ज्योति भी ताकु खोजिबा को जाइछि जे जाइछि से भी ए जाए फेरिनी मो दीछो कुआड़े गले ସେମାନେ ତ ଏତେ ରାତି ଯାଏ କେବେ ବି ବାହାରେ ରୁହନ୍ତିନି ସେମାନେ କିଛି ଅସୁବିଧାରେ ପଡ଼ିଯାଇ ନାହାନ୍ତି ତ ସେ ସୁରେନ୍ଦ୍ର ମୋ ଝିଅମାନଙ୍କୁ ପୁଣି ହଇରାଣ କରିବାକୁ ଚେଷ୍ଟା କରୁନି ତ ହେ ପ୍ରଭୁ ତୁ ଆଉ ମୋ ଝିଅମାନଙ୍କୁ ଅସୁବିଧାରେ ପକେଇ ଦେଉନୁ ତ ଦେଖ ଜଗା ମୁଁ ସବୁ ସହିପାରିବି ହେଲେ ମୋ ଝିଅମାନଙ୍କର କିଛି ହେଇଗଲେ ମୁଁ ସହିପାରିବିନି ଧରିନେ
ଦିନରୁ ଭଗବାନ କହିଲେ ମୁଁ କେବଳ ମୋ ସାଙ୍ଗକୁ ହିଁ ଜାଣିଛି ପ୍ରଭୁ, ହେଲେ ମତେ ଲାଗୁଛି ଆପଣ ବି ନିଶ୍ଚିତ କାହାର ବିଶ୍ୱାସର ଠାକୁର ହେଇଥିବେ। ପ୍ରଭୁ, ମୁଁ ଆପଣଙ୍କର ଏ ପ୍ରତିମାର ପରିଚୟ ହୁଏତ ଜାଣିନି, ସେଥିପାଇଁ ମତେ ଆପଣ କ୍ଷମା କରିଦିଅନ୍ତୁ। ହେଲେ ମୋ ଭଉଣୀର ଜୀବନ ଏବେ ବିପଦରେ ପଡ଼ିଛି ପ୍ରଭୁ, ମୁଁ ତାକୁ ସେ ଖାଲରୁ ରକ୍ଷା କରିବାକୁ ଚାହୁଁଛି, ମୁଁ ତାକୁ ସେଠୁ ବାହାର କରିବାକୁ ଚାହୁଁଛି। ପ୍ରଭୁ, ମୋତେ ଆପଣ ସାହାଯ୍ୟ କରନ୍ତୁ। ମୋତେ ରାସ୍ତା ଦେଖାନ୍ତୁ ପ୍ରଭୁ, ମୋତେ ରାସ୍ତା ଦେଖାନ୍ତୁ।
ହେଲେ ତୁ ମତେ କହ, ତୁ ଏଠିକି କେମିତି ଆସିଲୁ? ବାବୁସାନ୍ତେ, ସେ ଝିଅଟା ଆମଠୁ ଖସିଗଲା ଜଙ୍ଗଲ ପଥରେ, ହଠାତ୍ ସେ କୁଆଡ଼େ ଗ୍ୟାପ୍ ହୋଇଗଲା, ଆମେ କିଛି ଜାଣିପାରିଲୁନି। ଆମେ ବହୁତ ଖୋଜିଲୁ ହେଲେ ସେ ମିଳିଲାନି। ବାବୁସାନ୍ତେ, ଆମର ଭୁଲ ହେଇଛି, ଆମକୁ କ୍ଷମା କରିଦିଅ। ବାବୁସାନ୍ତେ, ଆମକୁ କ୍ଷମା କରିଦିଅ। ଏ ଚାପୁଡ଼ାକୁ ଯେମିତି ମନେ ରଖିବୁ, ଭାବିବୁନି ଯେ ଏ ଚାପୁଡ଼ା ମୁଁ ତତେ ମାରିଛି, ଏଇଟା ଭାବିବୁ ଯେ ସାମାନ୍ୟ ଗୋଟେ କଉଲି ଝିଅ ଆସି ତୋ ମାଲିକକୁ ଚାପଟା ମାରିଦେଇ ଚାଲିଯାଇଛେ। ଏ ଚାପୁଡ଼ାର ଦାଗ ତୋ ଗାଲରୁ ଲିଭିବା ଆଗରୁ ସେ ଝିଅ ଯେମିତି ଆସି ମୋ ବେଡ଼୍ରେ ପହଞ୍ଚିବା ଦରକାର, ବୁଝିଲୁ? ଆଜ୍ଞା ବାବୁ ସାନ୍ଦେ। ସାମାନ୍ୟ ଗୋଟେ ମାମୁଲି ଝିଅ ଆସି ମୋ ଉପରକୁ ହାତ ଉଠେଇ ଦେଇ ଚାଲିଗଲା। ତା ହାତ ଦୁଇଟାକୁ ଯଦି ତା ଦେହରୁ ଅଲଗା ନ କରିଦେଇଛି, ତାହେଲେ ମୁଁ ଗୋଟେ ବାପର ଛୁଆ ନୁହଁ। ତୋର କିଛି ବି ଅସୁବିଧା ହବନି, ମୋ ସହିତ ଭଗବାନ ଅଛନ୍ତି। ତା ଛଡ଼ା ତୁ ତ ମୋଠୁ ବେଶୀ ସାହସୀ, ଏତେ ବଡ ପରିସ୍ଥିତିର ସାମ୍ନା କରି ତୁ ତ ନିଜକୁ ବଞ୍ଚେଇ ପାରିଲୁ। ଭଲ ପାଇବା, ଆମ ଆଶୀର୍ବାଦ ତୋ ସହିତ ସବୁବେଳେ ଅଛି ଶିଖା। ତୋର କିଛି ବି ହବନି, ତୁ ଜୀବନରେ କେବେ ବି ହାରିବୁନି ଶିଖା, କେବେ ବି ନୁହଁ। ହେଲେ ଦିଦି, ତୁ ଏତେ ରାତିରେ ଏ ଜଙ୍ଗଲ ଭିତରକୁ ତୁ କେତେ ଜାଣିଲୁଛେ? ଏଠି ମୋ ଅସୁବିଧାରେ ପଡିଛି ବୋଲି ଭଗବାନ ସେ ପିଲାକୁ ଭଲରେ ଭଲରେ ନେଇ ତା ବାପା ମାଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ମୁଁ ବି ସେଇ ପ୍ରାର୍ଥନା କରୁଛି ଶିଖା, ସେ ଭଲରେ ଭଲରେ ଯାଇ ତା ବାପା ମାଙ୍କ ପାଖରେ ପହଞ୍ଚି ଯାଉ। ହେଲେ ମୁଁ ଗୋଟେ କଥା ଜାଣିପାରୁନି, ସେ ପିଲା କିଏ, ଆଉ ସେ ଜଙ୍ଗଲ ଭିତରେ ଏମିତି କାନ୍ଦୁଥିଲା କ'ଣ ପାଇଁ, ହଠାତ୍ ସେ କୁଆଡ଼େ ଚାଲିଗଲା? ଦିଦି, ମୋତେ ଲାଗୁଛି ଜଙ୍ଗଲ ସେପଟେ ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକ ରହୁଛନ୍ତି, ବୋଧେ ସେ ପିଲାଟା ତାଙ୍କର କାହାରୁ ହେଇଥିବ, ଆଉ ସେ ତା ବସ୍ତିକୁ ଚାଲିଯାଇଥିବ। ହେଲେ ଦିଦି, ଆଜି ଯଦି ତୁ ଏଠିକି ଆସିନଥାନ୍ତୁ, ତାହେଲେ ହୁଏତ ଏ ଜଙ୍ଗଲ ଭିତରେ ମୋ ଜୀବନ ଚାଲିଯାଇଥାନ୍ତା। ନା ଶିଖା, ଏମିତି କଥା ତୁଣ୍ଡରେ ଧରିବା ଠିକ୍ ନୁହଁ, ମୁଁ ତା ସହିତ ଅଛି ଶିଖା, ତୋର କିଛି ବି ହବନି।
चल एबे आमे जिबा ଆଜି ମୋ ସାନ ଭଉଣୀର ଜୀବନ ବଞ୍ଚେଇ ପାରିଲି ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ କୋଟି କୋଟି ପ୍ରଣାମ ଆପଣଙ୍କର ଏ ପ୍ରତିମାର ପରିଚୟ ହୁଏତ ମୁଁ ଜାଣିପାରୁନି ହେଲେ ମୋର ବିଶ୍ୱାସ ଯେ ଆପଣ ବି ମୋ ସାଙ୍ଗ ଜଗା ଭଳି ଅନ୍ୟର ଦୁଃଖ ବୁଝି ତାକୁ ସାହାଯ୍ୟ କରନ୍ତି ମୋତେ ଏବେ ଆଜ୍ଞା ଦିଅନ୍ତୁ ପ୍ରଭୁ ମୁଁ ଆସୁଛି ଏବେ ଚାଲ ଆମେ ଘରକୁ ଯିବୁ ହଁ ଚାଲ ଦିଦି କ'ଣ ହେଲା ଶିଖା ମୁଁ ସେ ପୁଅକୁ ଶେଷ ଥର ପାଇଁ ଏଇଠି ଦେଖିଥିଲି ହେଲେ ସେ କୁଆଡ଼େ ଯେ ଗଲା ମୁଁ ତାକୁ ଆଉ ପାଇଲିନି ହଉ ଦିଦି ଆମେ ତାହେଲେ ଏଇଠି ଟିକେ ଭଲରେ ଦେଖି ଦେଖିଯିବା କାଳେ ସେ ପୁଅ ଏଇଠି କୋଉଠି ମିଳିଯିବ ହଁ ଶିଖା ତୁ ଠିକ କହୁଛୁ ଚାଲ ଆମେ ଯିବା